ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍ ମାଡ଼ି ଆସୁଛି ପୁଣି ଏକ ବାତ୍ୟା ବାତ୍ୟା ନଳଗେର ଅତାଣ୍ଡବ ଏକୋଇଶ ମୃତ ଶତାଧିକ ଆହତ ପୁଣି ଦାନା ବାନ୍ଧିଲା ଆଉ ଏକ ଲଘୁଚାପ ଲଘୁଚାପରୁ ବାତ୍ୟା ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ନଲଗେ ଫିଲିପାଇନ୍ସ ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚିଛି ଲଘୁଚାପ ପ୍ରଭାବରେ ରାତି ତମାମ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନରେ ଅନ୍ୟ 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 9 ଜଣ ନିଖୋଜ ଅଛନ୍ତି ତେବେ ବାତ୍ୟାର ପ୍ରକୋପ ଆଗକୁ ଆହୁରି ବଢ଼ିପାରେ ବୋଲି ସୂଚନା ମିଳୁଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଲୋକେ ସେମାନଙ୍କ ଘରେ ଫସି ରହିଥିବା ଅଧିକାରୀମାନେ ଆଜି ସୂଚନା ଦେଇଛନ୍ତି ତେବେ ଗୁରିଲା ଯୋଦ୍ଧାଙ୍କ ଦ୍ୱାରା ଶାସିତ 5 ମୁସଲିମ ସ୍ୱାୟତ୍ତ ପ୍ରାନ୍ତର ଗୃହମନ୍ତ୍ରୀ ନଗୁଇବ ସିନା ରିମ୍ବୋ ମେଗୁଇ ନାଣ୍ଡା ଓ ପ୍ରାନ୍ତର 3 ପ୍ରମୁଖ ସହର ପ୍ରାକୃତିକ ବିପର୍ଯ୍ୟୟର ଗୁରୁତର ପ୍ରଭାବିତ ହୋଇଥିବା ଜଣାଯାଇଛି ତେବେ ଏହିସବୁ ସ୍ଥାନମାନଙ୍କରେ ଅଧିକ ସଂଖ୍ୟକ ଲୋକେ ବନ୍ୟାରେ ଭାସିଯାଇ ଓ ଘର ଭୁଶୁଡ଼ି ମୃତ୍ୟୁ ମୁଖରେ ପଡ଼ିଥିବା ସିନା ରିମ୍ବୋ କହିଛନ୍ତି ତେବେ ରାତି ତମାମ ବର୍ଷା ଲାଗି ରହିଥିବା ଯୋଗୁଁ ପାହାଡ଼ରୁ ପାଣି ଗଡ଼ି ନଦୀରେ ମିଶିବା ଯୋଗୁଁ ଭୀଷଣ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ତେବେ ମୃତାହତଙ୍କ ସଂଖ୍ୟା ବଢ଼ିବନି ବୋଲି ଗୃହମନ୍ତ୍ରୀ ଆଶା ପୋଷଣ କରିଥିବା ବେଳେ ଏବେ ବି ଅନେକ ଅଞ୍ଚଳ ରିଲିଫ ଓ ଉଦ୍ଧାରକାରୀଙ୍କ ଲାଗି ଅପହଞ୍ଚ ଥିବା କହିଛନ୍ତି ତେବେ ଆଜି ସକାଳୁ ବର୍ଷାର ପ୍ରକୋପ କମିଥିବା ବେଳେ ନଦୀରେ ବଢ଼ିଥିବା ଜଳସ୍ତର ମଧ୍ୟ ହ୍ରାସ ପାଇଛି ତେବେ ପାଣି ଛାଡ଼ିବା ପରେ ବାସ୍ତବିକ କ୍ଷୟକ୍ଷତି ଆକଳନ କରାଯାଇପାରିବ ବୋଲି ସିନା ରିମ୍ବୋ କହିଛନ୍ତି ତେବେ ମେୟର ଗଭର୍ଣ୍ଣର ଓ ବିପର୍ଯ୍ୟୟ ପ୍ରଶମନ ଅଧିକାରୀଙ୍କ ସୂତ୍ରରୁ ଆସୁଥିବା ସୂଚନାରେ ପଡ଼ୋଶୀ ଉପକୂଳ ସହର ଦାତୁ ଓଡିନ୍ ସିନିର୍ସୁଆଟ ଓ ଦାତୁ ବ୍ଲାହା ସିନ୍ସୁଆଟରେ ସର୍ବାଧିକ 26 ଜଣ ଲୋକେ ପାଣିରେ ବୁଡ଼ି ଭୂସ୍ଖଳନ ଓ ଅନ୍ୟ କାରଣରୁ ପ୍ରାଣ ହୋଇଥିବାର ସିନା ରିମ୍ବୋ ସୂଚନା ଦେଇଛନ୍ତି ଏପଟେ ଆସନ୍ତା 30 ଯାଏଁ ରାଜ୍ୟରେ ଶୁଖିଲା ରହିବ ପାଗ ସେପଟେ ନଭେମ୍ବରରେ ଆଉ ଏକ ଲଘୁଚାପ ନେଇ ସୂଚନା ତେବେ 31 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି ତେବେ ଗଜପତି ରାୟଗଡ଼ା କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ 2 ସ୍ଥାନରେ ମଧୁମରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଅନ୍ୟପଟେ 20 ଡିଗ୍ରୀ ତଳେ ରହିଛି 15 ସହର ରାତ୍ରିର ତାପମାତ୍ରା କୋରାପୁଟରେ ସର୍ବନିମ୍ନ ରାତ୍ରିର ତାପମାତ୍ରା 14.2 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ବୌଦ୍ଧ ସୋନପୁର ଏବଂ ଫୁଲବାଣୀରେ 17 ଡିଗ୍ରୀ ରାତ୍ରିର ତାପମାତ୍ରା ରେକର୍ଡ ହୋଇଛି ଏଥିରେ ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ତ ଫ୍ରେଣ୍ଡସ୍ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ମୁଁ ରହିଲି ଜୟ ଜଗନ୍ନାଥ।